ଆଜିର ପ୍ରଥମ ପ୍ରଶ୍ନଟି ସୌରମଣ୍ଡଳର ସବୁଠାରୁ ଉଜ୍ଜଳ ଗ୍ରହର ନାମ କ'ଣ? ଅପସନ୍ ଏ ପୃଥିବୀ, ଅପସନ୍ ବି ମଙ୍ଗଳ, ଅପସନ୍ ସି ଶୁକ୍ର, ଅପସନ୍ ଡି ଶନି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଶୁକ୍ର। ଆଜିର ଦ୍ୱିତୀୟ ପ୍ରଶ୍ନଟି ବିଶ୍ୱ ପରିବେଶ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ 2 ଜୁନ୍, ଅପସନ୍ ବି 5 ଜୁନ୍, ଅପସନ୍ ସି 4 ଜୁନ୍, ଅପସନ୍ ଡି 10 ଜୁନ୍। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି 5 ଜୁନ୍। ଆଜିର ତୃତୀୟ ପ୍ରଶ୍ନଟି ଭାରତର ତୃତୀୟ ନାଗରିକ କିଏ? ଅପସନ୍ ଏ ପ୍ରଧାନମନ୍ତ୍ରୀ, ଅପସନ୍ ବି ମୁଖ୍ୟମନ୍ତ୍ରୀ, ଅପସନ୍ ସି ଉପରାଷ୍ଟ୍ରପତି, ଅପସନ୍ ଡି ରାଷ୍ଟ୍ରପତି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ପ୍ରଧାନମନ୍ତ୍ରୀ। ଆଜିର ଚତୁର୍ଥ ପ୍ରଶ୍ନଟି ଭାରତର ସବୁଠାରୁ ଛୋଟ ରାଜ୍ୟର ନାମ କ'ଣ? ଅପସନ୍ ଏ ମଧ୍ୟପ୍ରଦେଶ, ଅପସନ୍ ବି ସିକିମ୍, ଅପସନ୍ ସି ଗୋଆ, ଅପସନ୍ ଡି ମେଘାଳୟ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଗୋଆ। ଆଜିର ପଞ୍ଚମ ପ୍ରଶ୍ନଟି କେଉଁ ସହରକୁ ଭାରତର ଇଲେକ୍ଟ୍ରୋନିକ କ୍ୟାପିଟାଲ କୁହାଯାଏ? ଅପସନ୍ ଏ ଦିଲ୍ଲୀ, ଅପସନ୍ ବି ମୁମ୍ବାଇ, ଅପସନ୍ ସି ଓଡ଼ିଶା, ଅପସନ୍ ଡି ବାଙ୍ଗାଲୋର। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ବାଙ୍ଗାଲୋର।